ଅଢେଇ ମାଣେ ତୋର, ଅଢେଇ ମାଣେ ତାର। କୋଠା ଘର ତମର 4 ବଖରା, 2 ବଖରା ତୁ ରଖିଦେ, 2 ବଖରା ସୋନାକୁ ଦେଇଦେ। ବାକି ରହିଲା ଆଜବେଷ୍ଟ ଘର 2 ବଖରା, ତୋର 2 ବଖରା, ତାର 2 ବଖରା। କଥା ତ ସେତିକି, ଆଉ ଅସୁବିଧା ରହିଲା କଣ? ସବୁ ଠିକ ହେଲା ଯେ ଇଏ ଗୁହାଳଟା? ଗୁହାଳଟା ମୋ ପାଟି ତ ଖରାପ ମୋର। ମୁଁ କଣ କହୁଥିଲି କି ସରପଞ୍ଚ ବାବୁ, ଇଏ ମିଠା ଭିତରେ ପାହାଳ, ଇଏ କଥା ଭିତରେ ଗୁହାଳ। ଇଏ ଗୁହାଳଟାକୁ ଦି ଭାଗ କରିଦେଲେ ହୁଅନ୍ତା ନା? ଅଧା କାହିଁକି? ଅଧା ହବ? ଆରେ, ମୋ ସ୍ତ୍ରୀ ବାହା ହେଇକି ଆଇଲାଠୁ ସବୁତକ ଗୁହାଳ କାମ କରୁଛି। ଗାଈ ଗୋରୁ ମୁହାଇବ, କ୍ଷୀର ଦୁଇବ, ଗାଣ୍ଡୁଆ ଗାଣ୍ଡୁଆ ଗୋବର ନେଇକି ଖତ ଆଡ଼ରେ ପକେଇବ। ଏମିତି କୁଣ୍ଡା ଚୋକଡ଼ ଗୋବରରେ ନତ ପତେଇକି ଯିବ ଯେ ରାତିରେ ଭଣ ଭଣ ଗନ୍ଧେଇବ। ମାନେ ରଜନୀଗନ୍ଧା ସେଣ୍ଟ ମାଇଲେ ବି କାମ ଦବନି। ତାରି ଭିତରେ ଆଜ୍ଞା ମୁଁ କଷ୍ଟ କରିକି ଚାରି ଚାରିଟା ଛୁଆ ଜନ୍ମ କରିଛି। ଲାଷ୍ଟ ଛୁଆଟା ମୋର ଗୁହାଳରେ ଜନ୍ମ ହେଲା। ସା ଛୁଆ ଜନ୍ମ ହେଲେ ମା ମା ଡାକନ୍ତୁ, ସା ମୋ ଛୁଆ ହମା ହମା ଡାକୁଛି। ମା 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 ଓଲୋ, ଗୁହାଳରେ ଷଣ୍ଢ ପଶିଗଲାଣି। ଏ ଛୁଆଟା କଣ ଘଟଣା ଚାଲିଛି? ହମା ହମା ହେଲା, ସେଟା ଗୁହାଳ ରହିବ ନାହିଁ ଜଣେ? ଏଇ ଟୋକା ଗୁହାଳ ଜନ୍ମ ହେଇଥିଲା ଏଇଠୁ। ଯେହେତୁ ମୋ ସ୍ତ୍ରୀ ଗୁହାଳର ସବୁ ତ କାମ କରିଛି, ତା ମାନେ ଗୁହାଳଟା କେବଳ ମୋର। ଆଉ ମାଳିଆ ଆଉ ତ ସରପଞ୍ଚ ବାବୁ, ତାହେଲେ ତ ମୋ ସ୍ତ୍ରୀ ସକାଳୁ ଉଠିକିରି ଅଧା ଦାଣ୍ଡ ଓଳେଇ ଦଉଛି, ତାହେଲେ ତ ଦାଣ୍ଡଟା ମୋର। ମୁଁ କାଲି ସକାଳେ ବାଡ଼ ବୁଲେଇ ଦେବି, ଆଉ କଣ? ଦାଣ୍ଡଟା ନା, ମୋ ପାଟି ତ ଖରାପ। ଆଉ ଦାଣ୍ଡଟା କଣ ଶ୍ୱଶୁର ଯୌତୁକରେ ଆଣିଥିଲ? ଅତି ବହକାଲିଆ କଥାଟା କହୁଛ। ନାଇଁ ନାଇଁ ଆଜ୍ଞା, ସେସବୁ ନାଇଁ। ଆଜି ଆପଣ କହିକି ଯିବେ ଯେ ଗୁହାଳଟା ଆମର ବୋଲି। ହଁ, ମାନେ ଆମର। ଆରେ କହୁନୁ। ହଁ, ସେ ଠିକ କହୁଛ। ଆରେ ସାଡେ କଣ ନାଇଁ କହୁଛୁ? କୋଉ ଦାରୁ ଶୁଣି ଛାଡି ଛାଡି ଏପଟେ କହ। ତୁ ଆଉ ଏତେ ଗୁହାଳ ନେ ନା, ଜାଣିଲୁ? ଅନେଇଲୁ କୁନା, ତୁ ବହୁତ ହଉଛୁ ବୁଝିଲୁ। ତତେ କିଛି କହୁନି ବୋଲି ବହୁତ ଡିଆଳିଆ ହଉଛୁ। ଅନେଇଲ, ବାଜିବ। କଣ କହିଲୁ? କଣ କହିଲୁ? ଆଇଲୁ ଆଇଲୁ। ତମେ ରୁହ ନା। ଆୟୋ ମା। କଣ କହିବ କହୁନ? ଶଳା ବାପା ମରିଗଲା ବୋଲି କାନ୍ଦୁଛି। ନାଇଁ। ଆଉ ମଲେ ମଲେ ଠିକ ଅଛି, ହେଲେ ଗୁହାଳଟା ବାଣ୍ଟି ଦେଇକି ମରିଥାନ୍ତେ। କଣ କହିବ ହେ ଭଗବାନ? ଆରେ କୁନା। ଆଜ୍ଞା। ସନା, ଯାହା ହବା କଥା ତ ହେଇଗଲାଣି। ହଁ। ଯେ ଆଗକୁ କଣ କେମିତି କରିବା ସବୁ? ମୁଁ ତ ସେଇ କଥା କହୁଛି, ଗୁହାଳଟା ବାଣ୍ଟି ଦବା। ଗୁହାଳଟା ନା, ମୋ ପାଟି ତ ଖରାପ। ଶଳାଟା କେଡ଼େ ଅମଣିଷ ଡାକରେ। ହଁ, ବାପା ମରିକି ଯାଇକି ସ୍ୱର୍ଗରେ ବସିଲାଣି, ଶଳା ଗୁହାଳ କଥା ଚିନ୍ତା କରୁଛୁ। ଏଇଠି ସବୁ ପଚୁଲି ସାହିରେ କା ଚୁଲି ଲାଗିନି। ଦେ ସନା, ଦେ ଦେ, ଲୁକାଳୁ କାଢେ, 5,000 ଟଙ୍କା କାଢେ। ମୁଁ ସେପଟେ କାଠ ବ୍ୟବସ୍ଥା କରୁଛି, ଦେ। ହେଇଠି ଟଙ୍କାଟା ବି ବାହାର କରିବନି, କହିଦଉଛି ତମକୁ। କିଏ ଗୋଟେ ଦିଅ। କୁନା, ଦେ ଦେ ଦେ, ତୁ ଟଙ୍କା 5,000 ଦେ। ପଇସା? ଏ ଶୁଣ, ବାପା ପୋଡା ହୁଅନ୍ତୁ କି ପୋତା ହୁଅନ୍ତୁ, ସେଥିରେ ତମର କଣ ଯାଉଛି କହିଲ? ତମେ କିଛି ସେ ସେଥିରେ ମୁଣ୍ଡ ପୁରାଅନି, ହେଲା? ଯାଇଲେ ସରପଞ୍ଚ ଆଜ୍ଞା, ମତେ ବାଡେଇ ବାଡେଇ 3 କିଲୋମିଟର ନେଲେ ମୋ ପାଖରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଟଙ୍କାଟା ବାହାରିବନି। ହଁ, ତୁ ତ ପବନ ଖାଇ ବଞ୍ଚୁଥିବୁ ଆଉ ତୁ ଭଳିଆ କୁଳାଙ୍ଗାର ପୁଅ ଦିଟା। ଛାଡ଼ ଛାଡ଼, ତମାନଙ୍କୁ କହି କିଛି ଲାଭ ନାହିଁ। ତ ନା, ମୁଁ କୁଆଡ଼େ କଣ କରିକି ସେ ହରିଶ୍ଚନ୍ଦ୍ର ଯୋଜନାରୁ ପଇସା କରି ଶବଦାହ ବ୍ୟବସ୍ଥା କରୁଛି। ତମମାନେ ସବୁ କାଲି ପଞ୍ଚାୟତ ନିଶାପକୁ ଆସ। ଆରେ, ଆମ ଗାଁର ମାନ ସମ୍ମାନ ବୋଲି କିଛି ଅଛି ନା ନାଇଁ? ହଁ, ଆରେ ଗୋଟେ ଲୋକ ଚାଲିଗଲା ପରେ ତା କ୍ରିୟାକର୍ମ କରିବାକୁ ପଡେ। କଣ ଭାଇନା? କଥା ତ ସେଇଆ। ଆଉ ଏ ସରପଞ୍ଚ, ଏ ବାପ ମଲା ବେଳକୁ ତ ବାପ ପୋଡି ପାରିଲେନି, ଆଉ ତମେ ଆଉ ତାକୁ ଏ ଶୁଦ୍ଧି କ୍ରିୟାରେ କେମିତି କଣ ହବ ତାକୁ ପଚାରୁଛ? ଆରେ ସନା, କୁନା, ୟା ପରେ କଣ କେମିତି କରିବ ବୋଲି ଭାବିଛ କୁହ। ଆଉ ମୁଁ ଆଉ କେମିତି ଜାଣିଲି କେମିତି କଣ ହବ? ଆଉ ମୁଁ କଣ ଏକୁଟିଆ ପୁଅ ନା କଣ? ହଁ, ଆଉ ସମ୍ପତ୍ତି ନେଲା ବେଳକୁ କଣ କଣ କହୁଛି, ଆଉ ବାପା କର୍ମ କଲା ବେଳକୁ କାଇଁ ଫାଟୁଛୁ? ଆଉ ପଛରେ ଯଦି ଦମ ଅଛି ତୁ ତୋର କରୁନୁ। ମୁଁ କାହିଁ କରିବି? କାଇଁ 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 କାଇଁ? ସମ୍ପତ୍ତି ନେଲା ତ ଆଗ ତୁ ବାହାରି ପଡୁଛୁ। ଆଉ ଗୁହାଳଟା ମତେ ଦେଇଦିଅ। ଦେଖନ୍ତୁ ସରପଞ୍ଚ ବାବୁ, ସମ୍ପତ୍ତିଟା ଭଲସେ ବାଣ୍ଟ, ନହେଲେ ମୁଁ ସୁଧି କିଛି କରିପାରିବିନି। ଗୁହାଳଟା ଆଗ ବାଣ୍ଟ, ନା କଣ କହୁଛ? ହଁ, ଇଏ ଯାହା କହନ୍ତି ସବୁବେଳେ ଠିକ ହିଁ କୁହନ୍ତି। ଶଳା, ତମମାନଙ୍କୁ ମୋର ଲାଜ ଟିକେ ଅଛି ରେ? ହଁ, ଏରେ ବାପ ମରିଛି ରେ, ତମେ ଟିକେ ବେଳିକିଆ ଖାଇବ ନା ଶଳା ଜାଗା ବାଡି ବାଣ୍ଟିବ?